ହରିଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ସୋମବାର ଦିନ ପର୍ସରେ ରଖନ୍ତୁ ଏହି ଏକ ଜିନିଷ ଓ ଦେଖନ୍ତୁ ଚମତ୍କାର। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରୁନାହାନ୍ତି ଓ ସାଇଟ୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼୍ କରାଯାଏ ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଦେଖନ୍ତୁ, ଧନ ଓ ସମ୍ପଦର ଇଚ୍ଛା ତ ପ୍ରାୟ ସମସ୍ତଙ୍କର ରହିଥାଏ, ପ୍ରାୟ ସମସ୍ତେ ଚାହାନ୍ତି ଯେ ତାଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେଉ। ଯଦି ଆପଣ ଧନଜନିତ ସମସ୍ୟାରେ ଚିନ୍ତିତ ଅଛନ୍ତି କି ଆପଣଙ୍କ ପର୍ସରେ ଟଙ୍କା ଅଟକି ରହୁନାହିଁ, ତ ସୋମବାର ଦିନ ଆପଣ ଏହି ଜିନିଷ ମଧ୍ୟରୁ କୌଣସି ଏକ ଜିନିଷ ଆପଣଙ୍କ ପର୍ସରେ ରଖନ୍ତୁ, ତ ଆପଣଙ୍କୁ ଧନଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଜି ମୁଁ ଆପଣଙ୍କୁ କହିବି କି କ'ଣ ସେହି ଜିନିଷ ଯାହା ସୋମବାର ଦିନ ଯଦି ଆପଣ ଆପଣଙ୍କ ପର୍ସରେ ରଖନ୍ତି ତ ଆପଣଙ୍କ ଜୀବନରେ ଧନର ଅଭାବ ରହିବ ନାହିଁ। ଦେଖନ୍ତୁ, ପ୍ରଥମେ ରହିଛି ରକ୍ଷା ସୂତା। ରକ୍ଷା ସୂତାରେ ସାତଟି ଗଣ୍ଠି ପକାଇ ସୋମବାର ଦିନ ଭଗବାନ ଶ୍ରୀ ଗଣେଶଜୀଙ୍କ ସାମ୍ନାରେ ରଖନ୍ତୁ ଓ ପୂଜା କରନ୍ତୁ, ଓ ତାପରେ ସନ୍ଧ୍ୟା ସମୟରେ ତାକୁ ଆଣି ଆପଣଙ୍କ ପର୍ସରେ ରଖନ୍ତୁ। ଏହି ଉପାୟ କରିବା ଦ୍ୱାରା ଆବଶ୍ୟକତା ଅନୁସାରେ ଆପଣଙ୍କ ପାଖକୁ ଟଙ୍କା ସର୍ବଦା ଆସିଥାଏ, କେବେ ବି ଧନ ସମ୍ପଦର ଅଭାବ ହୋଇନଥାଏ। ଦ୍ୱିତୀୟ ରହିଛି ନାଲି ରଙ୍ଗର କାଗଜ। ସୋମବାର ଦିନ ଏକ ନାଲି ରଙ୍ଗର କାଗଜରେ ଓମ୍ ଲେଖି ତାକୁ ଆପଣଙ୍କ ପର୍ସରେ ରଖନ୍ତୁ, ଏହା ଆପଣଙ୍କ ଜୀବନରେ ଧନଜନିତ ସମସ୍ୟାକୁ ଦୂର କରିଥାଏ। ତୃତୀୟ ରହିଛି ଚାଉଳ। ଅରୁଆ ଚାଉଳର ସାତଟି ଦାନା ନିଅନ୍ତୁ ଓ ତାକୁ ଘରର ମନ୍ଦିରରେ ରଖନ୍ତୁ, ଏହାକୁ ଦୀପ ଓ ଧୂପ ଦେଖାନ୍ତୁ, ତାପରେ ସେହି ସାତଟି ଦାନାକୁ ପର୍ସରେ ରଖନ୍ତୁ। ଆପଣ ଚାହାନ୍ତି ତ କୌଣସି କାଗଜରେ କିମ୍ବା କୌଣସି କପଡ଼ାରେ ବାନ୍ଧିକରି ମଧ୍ୟ ଆପଣଙ୍କ ପର୍ସରେ ରଖିପାରିବେ। ଚତୁର୍ଥ ରହିଛି ଗଣେଶଜୀଙ୍କ ଫଟୋ। ସୋମବାର ଦିନ ଗଣେଶଜୀଙ୍କର ଫଟୋ ଆପଣଙ୍କ ପର୍ସରେ ରଖିବେ ତ ଏହା ଅତି ଶୁଭ ଫଳଦାୟକ ହୋଇଥାଏ। ପଞ୍ଚମ ରହିଛି ରୁଦ୍ରାକ୍ଷ। ଦେଖନ୍ତୁ, ସୋମବାର ଦିନ ଗୋଟିଏ ରୁଦ୍ରାକ୍ଷ ଯଦି ଆପଣ ଆପଣଙ୍କ ପର୍ସରେ ରଖନ୍ତି ତେବେ ତାହା ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ହୋଇଥାଏ ଓ ଏହା ଆପଣଙ୍କ ଜୀବନରୁ ସମସ୍ତ ପ୍ରକାର ସମସ୍ୟା ଦୂର କରିଥାଏ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣ ଫ୍ରେଣ୍ଡ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।